ବାଲେଶ୍ୱର ଜିଲ୍ଲା ଷଷ୍ଠ ସିମୁଳିଆ ମହୋତ୍ସବର ପଞ୍ଚମ ସନ୍ଧ୍ୟାରେ ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ସିମୁଳିଆ ମହୋତ୍ସବ କମିଟିର ସଭାପତି ଗୋକୁଳାନନ୍ଦ ମିଶ୍ର, ସମ୍ପାଦକ କମଳଶ୍ରୀ ମହାନ୍ତି, କାର୍ଯ୍ୟକାରୀ ସମ୍ପାଦକ ଅମର ପଟ୍ଟନାୟକ, ସରକାରୀ ସମ୍ପାଦକ ନିଶିକାନ୍ତ ସିଂହଳ, ଗଦାଧର ଜେନା, ବାଳକୃଷ୍ଣ ନନ୍ଦ, ସାବିତ୍ରୀ ବାରିକ, ମୀନାକ୍ଷୀ ନାୟକ, ଦିଲୀପ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଏହି ଉତ୍ସବଟିକୁ ସୁଚାରୁ ରୂପେ 5 ଦିନ ଧରି ପରିଚାଳନା କରିଥିଲେ। ଏହି ଉତ୍ସବରେ ମୋଟ 108 ଗୋଟି ବ୍ୟବସାୟୀ ଷ୍ଟଲ ଅଂଶଗ୍ରହଣ କରିଥିଲେ। ଦର୍ଶକ 5 ଦିନ ଧରି ମନଭରି ଉପଭୋଗ କରିଥିଲେ। ବିଭିନ୍ନ ପଲ୍ଲୀ ପ୍ରତିଭା ଓ ସିନେ ଷ୍ଟାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷ ଦିବସରେ ସମ୍ବଲପୁର ରଙ୍ଗବତୀ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଜିତେନ୍ଦ୍ର ପାଲଙ୍କ ଦ୍ୱାରା ଘୋଡ଼ା ନାଚ ପରିବେଷଣ କରାଯାଇଥିଲା। ପରେ ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। 5 ଦିନ ଧରି ସିମୁଳିଆ ମହୋତ୍ସବରେ ରଙ୍ଗାରଙ୍ଗ କରିଥିବା ଏବଂ ଅତିଥିମାନଙ୍କୁ ପରିଚୟ ପ୍ରଦାନ କରୁଥିବା ସାଗର କୁମାର, ଲୋକାଲ ଆଙ୍କର ଅଜୟ କୁମାର ସାହୁ, କଲଚରାଲ ବିଭାଗ ଆସିଷ୍ଟାଣ୍ଟ ସେକ୍ରେଟାରୀ ସୁଶାନ୍ତ କୁମାର ବେହେରାଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ପରେ କମିଟି ସଭାପତି ଗୋକୁଳାନନ୍ଦ ମିଶ୍ର, ସମ୍ପାଦକ କମଳଶ୍ରୀ ମହାନ୍ତି ଓ ସମସ୍ତ କର୍ମକର୍ତ୍ତା ଉପସ୍ଥିତିରେ ପତାକାକୁ ଅବତରଣ କରାଯାଇଥିଲା। ଭରତ ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିତ୍ରୀ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।